ମଧ୍ୟପ୍ରାଚ୍ୟ ରାଷ୍ଟ୍ରରେ ଯୁଦ୍ଧ ଚାଲିଥିବା ବେଳେ ଅଧିକାଂଶ ବିମାନ ବାତିଲ ହେଉଛି। ଏହାରି ଭିତରେ ଇଣ୍ଡିଗୋ ଏୟାରଲାଇନ୍ସ ଆଜିଠାରୁ ମଧ୍ୟପ୍ରାଚ୍ୟ ରାଷ୍ଟ୍ରର ଆଠଟି ଅଲଗା ଅଲଗା ସହରକୁ 17 ଉଡ଼ାଣ ସଞ୍ଚାଳନ କରିବ। ଏୟାରଲାଇନ୍ ମୋଟ 32 ସେକ୍ଟରରେ ନିଜ ସେବା ପ୍ରଦାନ କରିବ। ଫଳରେ ଫସିଥିବା ଯାତ୍ରୀଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ସହାୟକ ହେବ। ଏୟାରଲାଇନ୍ସ ମଧ୍ୟପୂର୍ବରେ ଦ୍ରୁତ ଗତିରେ ବଦଳୁଥିବା ସ୍ଥିତି ଉପରେ ଲଗାତାର ନଜର ରଖିଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ, ଯେଉଁମାନେ କମ୍ପାନୀ ସହିତ ସିଧାସଳଖ କନଫର୍ମ କରିଛନ୍ତି। ଏୟାରଲାଇନ୍ର ଟିମ୍ ରେଜିଷ୍ଟର୍ସ ସମ୍ପର୍କ ସୂଚନା ଗ୍ରାହକଙ୍କ ସହିତ ସିଧାସଳଖ ସମ୍ପର୍କ ରଖୁଛନ୍ତି। ଇଣ୍ଡିଗୋ କହିଛି କି, ମଧ୍ୟପୂର୍ବ ଏବଂ ଏହାର ଆଖପାଖ ସ୍ଥିତିକୁ ଦେଖି ବହୁତ ସମ୍ପର୍କ ରହିଛନ୍ତି। ଇଣ୍ଡିଗୋ କହିଛି କି, ମଧ୍ୟପୂର୍ବ ଏବଂ ଏହାର ଆଖପାଖ ସ୍ଥିତିକୁ ଦେଖି ବହୁତ ସତର୍କ ରହିଛନ୍ତି। କମ୍ପାନୀ ସରକାର ଏବଂ ଇଣ୍ଡିଗୋ ବିମାନ ଅଧିକାରୀ ସହିତ ନିରନ୍ତର ସମ୍ପର୍କରେ ରହିଛନ୍ତି। ଏହାଦ୍ୱାରା ଉଡ଼ାଣ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ବାତାବରଣରେ ସଞ୍ଚାଳିତ ହେବ। ଏୟାରଲାଇନ୍ସ ଯାତ୍ରୀଙ୍କୁ ଅପିଲ କରିଛି କି, ସେମାନଙ୍କୁ ଯେପର୍ଯ୍ୟନ୍ତ ବ୍ୟକ୍ତିଗତ ଭାବେ ସୂଚିତ ନ କରାଯାଇଛି, ସେ ଯାଏଁ ବିମାନ ବନ୍ଦରରେ ନ ଆସନ୍ତୁ। ଇଣ୍ଡିଗୋର ଟିମ୍ କେବଳ ବିଶିଷ୍ଟ ଉଡ଼ାଣ ପାଇଁ ଯାତ୍ରୀଙ୍କ ସହିତ ସମ୍ପର୍କ କରିବ, ଯାହାଦ୍ୱାରା ସଞ୍ଚାଳିତ ହୋଇପାରିବ। ଏହି ନିର୍ଦ୍ଦେଶ ବିମାନ ବନ୍ଦରରେ ଭିଡ଼ ରୋକିବା ଏବଂ ସୁରକ୍ଷା ବ୍ୟବସ୍ଥା ରଖିବା ପାଇଁ କରାଯାଇଛି। ଯାତ୍ରୀ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ଇମେଲରେ ଆସୁଥିବା ଅପଡେଟ୍ରେ ନଜର ରଖିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।